କିଆ ରଙ୍ଗ ମଦରେ ବୋଧେ ମିଶିଛି ଭାଙ୍ଗ। ରାସ୍ତା କଡ଼ରେ ଯାଏ ମୁଁ ଶୋଇ ଏଇ ଭାଙ୍ଗକୁ ଦେଲେ ମୁଁ ପିଇ। ବୋତଲ ଗିଲାସ ତୋ ପାଖେ ଥୋଇଛି ପିଇବୁ ବୋଲି ମୁଁ ଠିପି ଖୋଲି ଦେଇଛି। ତୋ ପରି ସାଙ୍ଗ ପାଇ ମୁଁ ହସୁଛି ସେଇ ଖୁସିରେ ଆଜି ପିଇ ଦଉଛି। ଏ ମଦ ସରି ସରି ଯାଏ ରେ ନିଶା ବଢି ବଢି ଯାଏ ରେ। ଏ ନିଶା ବଢି ବଢି ଯାଏ ରେ ମଦ